ବାପା ଚା ଦୋକାନୀ, ପୁଅ ହେବ ଡାକ୍ତର। ସଫଳ ହେଲା ଦୃଢ଼ ଇଚ୍ଛା ଶକ୍ତି, ପୁରା ହେବ ଅସୁମାରୀ ସ୍ୱପ୍ନ। କୁହାଯାଏ କଠିନ ପରିଶ୍ରମରେ ଭାଗ୍ୟ ରେଖା ବି ବଦଳିଯାଏ, ଯାହାକୁ ସଫଳ କରି ଦେଖାଇଛନ୍ତି କନ୍ଧମାଳ ଫୁଲବାଣୀ ସହରର ମାଷ୍ଟରପଡ଼ା ନିବାସୀ ହରିଶଙ୍କର ବେହେରା ଓ ରୁନୁ ବେହେରାଙ୍କ ପୁଅ ସୁରଜ ବେହେରା। ବାପା ଚା ପାନ ବିକିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳେ। ଅତି କଷ୍ଟରେ ଚାଲିଥିବା ପରିବାରରେ ଆଜି ଖୁସିର ମାହୋଲ, କାରଣ ପୁଅ ସର୍ବଭାରତୀୟ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି, ଆଗକୁ ଡାକ୍ତର ହୋଇ ଲୋକଙ୍କ ସେବା କରିବ। ପୁଅର ଏହି ସଫଳତା ଗରିବ ବାପା ଓ ମାଆଙ୍କ ମନରେ ଭରିଦେଇଛି ଅସରନ୍ତି ଖୁସି। ମୋର ଅଲ୍ ଇଣ୍ଡିଆ ରେଙ୍କ 8056 ଅଛି। ମୁଁ ତ ଆମର ମାନେ ପ୍ଲସ୍ ଟୁ ଏଇଠି ପାସ୍ କଲା ପରେ ଏଠି ନିଜେ ପ୍ରିପେୟାର କରିଥିଲି। ଆଶା ଥିଲା କି ମାନେ ଏତେ ଥର ମାନେ ଉଦ୍ୟମ କରୁଛି ଆଉ ନିଶ୍ଚୟ ସକ୍ସେସ୍ ମିଳିବ ବୋଲି ସମସ୍ତଙ୍କର ଆଶା ଥିଲା, ତ ଆଜି ସେଇଟା ଫାଇନାଲି ସତ ହୋଇଛି। ଯେହେତୁ ସେ ମୋ କଷ୍ଟଟା ବୁଝିଛି ଯେ ବାପା ମୋର ଚାହା ଦୋକାନଟେ କରିକି ଆଜି ଆମକୁ ଏତେ ଦୂର ପାଠ ପଢ଼ିବାରେ ସାହାଯ୍ୟ କରିଛନ୍ତି ଆଉ ଅଗ୍ରସର ହେବାକୁ ଦେଇଛନ୍ତି, ତେଣୁରି ତାର ବି ସଫଳ ହୋଇଛି ଆଉ ମୁଁ ବି ବହୁତ ଖୁସି ଅଛି ତା ସଫଳତାରେ। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡାକ୍ତର ହେବ ସୁରଜ। ପିଲାଟି ବେଳୁ ପାଠପଢ଼ାରେ ମନୋଯୋଗୀ ସୁରଜଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ନିଟ୍ ପରୀକ୍ଷାରେ ମୋଟ 635 ମାର୍କ ରଖି ସର୍ବଭାରତୀୟ ସ୍ତରରେ 8056 ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ମାଟ୍ରିକରେ 90% ଓ ଯୁକ୍ତ 2ରେ 80% ରଖି ଉତ୍ତୀର୍ଣ୍ଣ ହୋଇଥିବା ସୁରଜ ଡାକ୍ତରୀ ପଢ଼ିବାକୁ ଇଚ୍ଛା ରଖିଥିଲେ ବି ଆର୍ଥିକ ଅଭାବରୁ କୋଚିଂ ନେବା ସମ୍ଭବ ହୋଇନଥିଲା। ଘରେ ରହି ମୋବାଇଲ ସାହାଯ୍ୟରେ ହିଁ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ତାଙ୍କର କଠିନ ପରିଶ୍ରମ ଆଜି ତାଙ୍କୁ ସଫଳତା ଦେଇଛି। ଏତେ ଦୂର ତ ଏବେ ଆଗେଇଛି, ଯଦି ଭଗବାନ ଯଦି କ'ଣ ଭଗବାନଙ୍କ କୃପାରୁ ଏମିତି ଆଗେଇଛି, ଯଦି ଭଗବାନ ଯଦି ସରକାର ଯଦି କ'ଣ ସାହାଯ୍ୟ କରିଥାନ୍ତେ ବୋଲେ ପୁଅ ଆହୁରି ଏବେ MBBS କରିବ 5 ବର୍ଷ, କେମିତି ତାଙ୍କୁ ଯଦି ପଢ଼େଇ ପାରିଥିବି ବୋଲେ ଆହୁରି ଭଲ କଥା, ପଢ଼େଇବି ଯେମିତି ହେଲେ ଆଉ କ'ଣ। ଆହୁରି ଆଗକୁ ବଡ଼ ଡାକ୍ତର ଟିକେ ହେବ, ଭଲ ଡାକ୍ତର ହେବ, ରୋଗୀମାନଙ୍କର ସେବା କରିବ। ସେ ଚା ଦୋକାନରେ ରହିକି ମଧ୍ୟ ଦେଖିଛି ସବୁ ଡାକ୍ତରମାନେ କେମିତି କରୁଛନ୍ତି, ସେ ସେମିତି ସେବା କରିବ ବୋଲି ଆମର ବହୁତ ଆଶା। ନିଟ୍ରେ ପୁଅ ଉତ୍ତୀର୍ଣ୍ଣ ହେଲା ସତ, ହେଲେ ବାପା ମାଙ୍କର ଚିନ୍ତା କଲାନି, କାରଣ ଗରିବୀ ପରିବାର ପାଖରେ ଅର୍ଥ ନାହିଁ। ଆଗକୁ 5 ବର୍ଷ ପୁଅକୁ କେମିତି ପଢ଼ାଇବେ ସେ ନେଇ ଚିନ୍ତାରେ ସପରିବାର। ଏପରି ସ୍ଥଳେ ଯଦି ପ୍ରଶାସନ ସହାୟତାର ହାତ ବଢ଼ାନ୍ତା ତେବେ ସୁରଜ ରାଜ୍ୟର ଜଣେ ଦକ୍ଷ ଡାକ୍ତର ହେବାକୁ ସହଜ ହୁଅନ୍ତା। କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।